प्रिय श्रोता भाई भौणी शुभ सकाळ। आजिर चिंताकल्प आसक्तिर बंधन। ब्रह्मांक बଳରେ बलियान हिरण्याक्ष दैत्यକୁ भगवान विष्णु बराह रूप धारण କରି संहार କରିଥିଲେ। ବରାହ ରୂପରେ ସଂହାର କରିବା ପରେ ଅତି ଅବିଶ୍ୱସନୀୟ ଘଟଣାକ୍ରମରେ ଆଉ ଦେବଲୋକ ଫେରିବାର ନାଁ ଧରି ନଥିଲେ। ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ବରାହ ରୂପୀ ଭଗବାନ ଭୂଲୋକରେ କେଉଁଠି ଅଛନ୍ତି ତାହା ଠାବ କରିବା ପାଇଁ ସକଳ ଦେବତା ଏକତ୍ର ହୋଇ ଦେବାଧିଦେବ ମହାଦେବଙ୍କୁ ଅନୁରୋଧ କରିଥିଲେ। ମହାଦେବ ଭୂଲୋକକୁ ଆସି ବିଭିନ୍ନ ସ୍ଥାନ ଖୋଜିବା ଭିତରେ ଗୋଟିଏ ସ୍ଥାନରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ। ବରାହ ରୂପୀ ଭଗବାନ ବରାହୀ ଓ ଶିଶୁ ଶାବକ ସହିତ ଆନନ୍ଦରେ ସଂସାରୀ ଜୀବନ ଯାପନ କରୁଛନ୍ତି। ଶାବକ ସେମାନଙ୍କ ଚାରିପଟେ ଘୂରି ବୁଲି ଖେଳୁଥିବାର ଦୃଶ୍ୟ ତାଙ୍କୁ ଆଚମ୍ବିତ କରିଥିଲା। ଏହା ଦେଖିଲା ପରେ କୈଳାସପତି ଶିବ ବରାହ ଭଗବାନଙ୍କୁ ଦେବଲୋକ ଫେରି ଯିବା ପାଇଁ ନିବେଦନ କରିଥିଲେ। ହେଲେ ଏହି ପାରିବାରିକ ସୁଖକୁ ଜଳାଞ୍ଜଳି ଦେଇ ଦେବଲୋକ ଯିବାକୁ ବରାହ ଭଗବାନ ଆଦୌ ରାଜି ହୋଇନଥିଲେ। ଅନେକ ବୁଝାଇଥିଲେ ମହାଦେବ, ଏହା ତୁମ ପାଇଁ ପ୍ରକୃତ କ୍ଷେତ୍ର ନୁହେଁ। ଦେବଲୋକରେ ଦେବତାମାନେ ତୁମର ପ୍ରତ୍ୟାବର୍ତ୍ତନକୁ ଚାହିଁ ରହିଛନ୍ତି। ଏହା ଭିତରେ ଦୀର୍ଘକାଳ ଅତିବାହିତ ହେଲାଣି। ମର୍ତ୍ତ୍ୟଲୋକରେ ତୁମର କାର୍ଯ୍ୟ ଯେହେତୁ ଶେଷ ହୋଇଯାଇଛି, ତେଣୁ ତୁରନ୍ତ ଦେବଲୋକ ଫେରିଯିବା ଉଚିତ। ବରାହ ଭଗବାନ କିନ୍ତୁ ଏହି ନିବେଦନକୁ ଭ୍ରୂକ୍ଷେପ କରିନଥିଲେ। ବାରମ୍ବାର କହିବା ସତ୍ତ୍ୱେ ଫେରିଯିବା ନିମନ୍ତେ ଅମଙ୍ଗ ହେବାରୁ ଶିବ କ୍ରୋଧିତ ହୋଇ ବରାହ ଭଗବାନଙ୍କ ପେଟକୁ ତ୍ରିଶୂଳରେ ଆଘାତ ଦେଇଥିଲେ। କ୍ଷତାକ୍ତ ହୋଇଗଲେ ବରାହ ରୂପୀ ଭଗବାନ। ଶରୀର କ୍ଷତବିକ୍ଷତ ହୋଇ ରୁଧିର ନିର୍ଗତ ହେବାରୁ ଚେତା ପଶିଥିଲା। ଏହିଭଳି ରକ୍ତ ଝରୁଥିବା ଅବସ୍ଥାରେ ଦେବଲୋକ ଯାତ୍ରା କରିଥିଲେ। ଦୀର୍ଘ ପ୍ରତୀକ୍ଷା କରି ଚିନ୍ତିତ ଅବସ୍ଥାରେ ଥିବା ଦେବଗଣ ପ୍ରତ୍ୟାବର୍ତ୍ତନରେ ଏଭଳି ଅହେତୁକ ବିଳମ୍ବର କାରଣ ପଚାରିବାରୁ ଭଗବାନ କହିଥିଲେ, ଶରୀର ଓ ସଂସାର ପ୍ରତି ଅହେତୁକ ମମତା ବଡ଼ ପ୍ରବଳ ଥିଲା। ପ୍ରତ୍ୟେକ ଜୀବନଧାରୀ ଏହା ପ୍ରତି ଅସାଧାରଣ ମୋହ କାରଣରୁ ନିଜ ଲକ୍ଷ୍ୟ ଭୁଲି ଯାଇଥାନ୍ତି। ଯେ ପର୍ଯ୍ୟନ୍ତ ମୋହ ବରଣ ତୁଟି ନଥାଏ ସୁଖରେ ଶାନ୍ତି, ସେ ପର୍ଯ୍ୟନ୍ତ ନିଜ ସ୍ଥିତି ସ୍ୱରୂପ ଭୁଲି ଯାଇଥାନ୍ତି। ଧକ୍କା ଖାଇଲା ପରେ ହିଁ ଏଥିରୁ ମୁକ୍ତି ପାଇବା ସମ୍ଭବ ହୋଇଥାଏ। ଏହାଦ୍ୱାରା ମୋହ ଆସକ୍ତି ଅନେକ ପରିମାଣରେ ଦୂର ହୋଇଥାଏ। ସ୍ଥିତାବସ୍ଥା ସମ୍ପର୍କରେ ସଚେତନତା ଆସେ। ଅନ୍ୟ ଶରୀରଧାରୀ ଅନୁରୂପ ମାୟା ଜଡ଼ିତ ହୋଇ ମୋର ଦୁର୍ଗତି ହୋଇଥିଲା। ଶଙ୍କର ସେହି ମାୟାକୁ ବିଦୀର୍ଣ୍ଣ କରିନଥିଲେ ମୋର ଏଠାକୁ ଫେରିବା ଅସମ୍ଭବ ହୋଇଥାନ୍ତା। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ଭୋଳାଶଙ୍କର ହସି ହସି କହିଥିଲେ, ଦେବଗଣ, ଏବେ ତୁମେମାନେ ବୁଝିପାରୁଥିବ ମୋର ବିରକ୍ତିର କାରଣ କ'ଣ ଥିଲା। ଆସକ୍ତିର ବନ୍ଧନରେ ବାନ୍ଧି ହୋଇଯାଉଥିବା ଜୀବ ତ୍ୟାଗର ପ୍ରକୃତିସ୍ଥ ନ ହେଲେ ମୁକ୍ତି ପାଇବା ଅସମ୍ଭବ। ଆସକ୍ତିଗ୍ରସ୍ତ ହୋଇ ବରାହ ଭଗବାନଙ୍କର ଏଭଳି ଦୁର୍ଗତି ହେବାବେଳେ ଅନ୍ୟ ଜୀବମାନଙ୍କ କଥା କ'ଣ କହିବା।